ଯୋଗଟା ହଉଛି ମାନେ ଶାରୀରିକ ବିକାଶ ସାଙ୍ଗେ ମାନସିକ ବିକାଶରେ ମଧ୍ୟ ଏଟା ସାହାଯ୍ୟ କରିଥାଏ। ଆଉ ମାନେ ଗୋଟେ ସୁସ୍ଥ ଶରୀରରେ ଗୋଟେ ସୁସ୍ଥ ମସ୍ତିଷ୍କ ରହିଲେ ହିଁ ସେ ସୁସ୍ଥ ଶିଶୁଟିଏ ହେଇପାରିବ। ଆଉ ଆଜିକାଲି ତ ଯୋଉ ଯେମିତି ଦେଖାଯାଉଛି ମୋବାଇଲ ଛୋଟ ଛୁଆ ବେଳୁ ସେମାନଙ୍କୁ ବ୍ୟବହାର ଶିଖା ଯାଉଛି, କିନ୍ତୁ ସେଥିରୁ ସେମାନଙ୍କୁ ଦୂରେଇ ରଖିବାକୁ ପଡିବ। ଆଉ ମାତୃ ଗର୍ଭରୁ ହିଁ ଶିଶୁ ଉପରେ ଯୋଗ ପ୍ରାଣାୟାମର ପ୍ରଭାବ ପଡିଥାଏ, ଯଦି ମା ଯୋଗ ପ୍ରାଣାୟାମ କରିଥାଏ। ତ ଛୋଟ ପିଲାମାନଙ୍କର ମଧ୍ୟ ସେଇଟା ଆମେ ଅଙ୍ଗନବାଡି ଇଏରେ କେନ୍ଦ୍ର ମାନଙ୍କରେ ସେମାନଙ୍କୁ ଯୋଗ ଶିକ୍ଷା ଦେଇପାରିବା। ଖେଳ ମାଧ୍ୟମରେ ଛୋଟ ଛୋଟ ବ୍ୟାୟାମ ସେମାନଙ୍କୁ କରେଇ ପାରିବା, ଶାରୀରିକ ବ୍ୟାୟାମ ଗୁଡାକୁ। ତାପରେ ଛୋଟ ଛୋଟ ଆସନ ମଧ୍ୟ ସେମାନଙ୍କୁ କରେଇ ପାରିବା। ତା ଦ୍ଵାରା ସେମାନଙ୍କର ମାନସିକ ବିକାଶ ହବ, ଶାରୀରିକ ବିକାଶ ସାଙ୍ଗରେ ମାନସିକ ବିକାଶ ମଧ୍ୟ ହବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆଉ ସେମାନେ ଯୋଉ ଅନ୍ୟାନ୍ୟ ଜିନିଷ ଯୋଉ ମୋବାଇଲ ଏଠାରୁ ସେମାନେ ଦୂରରେ ରହିକି ଗୋଟେ ତାଙ୍କର ଜୀବନ ଶୈଳୀର ନିଶ୍ଚିତ ଭାବରେ ଅଭୂତପୂର୍ବ ପରିବର୍ତ୍ତନ ଆସିବ। ଆଉ ସେଥିପାଇଁ ବୋଲି ମା ମାନଙ୍କ ସାଙ୍ଗେ ସାଙ୍ଗେ ଏ ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି ସେଠାରେ ମଧ୍ୟ ଏଇ ଯୋଗ ଶିକ୍ଷା ପ୍ରାଣାୟାମ ଶିକ୍ଷା ଦେଲେ, ପିଲାଙ୍କ ଆସନ ଯୋଗାସନ ପ୍ରାଣାୟାମ ଶିକ୍ଷା ଦେଲେ ପିଲାମାନଙ୍କର ସବୁ ପ୍ରକାର ବିକାଶ ଘଟିବ, ଶାରୀରିକ ମାନସିକ। ଅଷ୍ଟମ ପୋଷଣ ପକ୍ଷ ପାଳନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଶାରୀରିକ ମାନସିକ ଆଉ ବୌଦ୍ଧିକ ବିକାଶ ହେବା ପାଇଁ ଗୁରୁତ୍ୱ ଦିଆଯିବ। ସମାଜରେ ତୃଣମୂଳ ସ୍ତରରେ କିଭଳି ପ୍ରତ୍ୟେକ ମା ପିଲାମାନଙ୍କର ସୁଷମ ଖାଦ୍ୟ, ବ୍ୟାୟାମ ଏବଂ ପରିଷ୍କାର ପରିଚ୍ଛନ୍ନତା କୁ ଆପଣେଇକି ନିଜ ପିଲାର ବିକାଶ ସାଧନ ପଞ୍ଚେନ୍ଦ୍ରିୟର ବିକାଶ କେମିତି ହେବ, ଗର୍ଭସ୍ଥ ଶିଶୁ ଠାରୁ ଆରମ୍ଭ କରି ଜନ୍ମର 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଏବଂ 7 ମାସରୁ 2 ବର୍ଷ ସୁଷମ ଖାଦ୍ୟ ସହିତ ମା କ୍ଷୀର ଜାରି ରଖିକି କିଭଳି ପିଲା ସମାଜକୁ ତାର ଭଲ ଦିଗଦର୍ଶନ ଦେବ ଏବଂ ସେ ଶିକ୍ଷା ଗ୍ରହଣ କରି ତାର ମାନସିକ ବିକାଶ ଅଧିକରୁ ଅଧିକ ହେଲେ ସେ ଭବିଷ୍ୟତରେ ଗୋଟେ ସୁନାଗରିକ ହବ। ସେ ସୁନାଗରିକ ହେଲା ସମାଜ ଗଠନରେ ସାହାଯ୍ୟ କରିବେ। ଏହା ଦ୍ୱାରା ଆମେ ତାକୁ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ, ପ୍ରତ୍ୟେକ ପ୍ରୋଜେକ୍ଟରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏଇ କାର୍ଯ୍ୟକ୍ରମ ଆୱାରନେସ ପାଇଁ କରାଯାଏ। ଏହାର ଅଷ୍ଟମ ପୋଷଣ ପକ୍ଷର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜନସାଧାରଣଙ୍କ ଭିତରେ ଛୋଟ ପିଲାମାନଙ୍କର ଯୋଉ ପୋଷଣ, ଶାରୀରିକ ତଥା ମାନସିକ ପୋଷଣର ଗୁରୁତ୍ୱ ଲୋକଙ୍କୁ ବୁଝେଇବା ଏବଂ ଆମର ଆଭିଜାତ୍ୟ ଖାଦ୍ୟକୁ ପରହେଜ କରି ଆମର ଓଡ଼ିଆ ଖାଦ୍ୟକୁ ପ୍ରମୋଟ କରିବା ଏବଂ ଓଡ଼ିଆ ଖାଦ୍ୟ ସୁସ୍ୱାଦୁ ଖାଦ୍ୟ ଖାଇବା ଦ୍ୱାରା ପିଲାର ମାନସିକ ବୌଦ୍ଧିକ ସ୍ତରରେ ବହୁତ ବିକାଶ ହେବ ଏବଂ ମାର ଗୁରୁତ୍ୱ କିଭଳି ଗୋଟେ ପିଲାର ଛୋଟ ବାଲ୍ୟାବସ୍ଥାରେ ତାର ଶାରୀରିକ ମାନସିକ ବୌଦ୍ଧିକ ବିକାଶରେ ତାର ଯେଭଳି ଭାବେ ଭୂମିକା ରହିବା କଥା ସେ ବିଷୟରେ ଆଜି ଗୁରୁତ୍ୱ ଆରୋପ କରାଯାଇଥିଲା ଏବଂ ସମସ୍ତଙ୍କ ପାଇଁ ସଚେତନ ମଧ୍ୟ କରାଯାଇଛି।